ହାଇ ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ୍ ସିମ୍ପଲ୍ ଓଡ଼ିଆ ଆନାଲିସିସ୍ରେ। ତ ଫ୍ରେଣ୍ଡସ୍, ଲାଟେଷ୍ଟ ସିନାରିଓରେ ଭାରତ ଆଉ ଫ୍ରାନ୍ସର ରିଲେସନ୍ କିପରି ବଢ଼ି ବଢ଼ି ଚାଲିଛି, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ friends, let's start the video. ତ ଫ୍ରେଣ୍ଡସ୍, କୁହାଯାଏ ଯେ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସରେ କୌଣସି ଦେଶ ଶତ୍ରୁ କିମ୍ବା ମିତ୍ର ନଥାନ୍ତି। କିଛି ଯଦି ତାଙ୍କ ଭିତରେ ସତ୍ୟ ଥାଏ, ସେ ଗୋଟେ ଜିନିଷ ହେଉଛି ସେମାନଙ୍କର ଫାଇଦା ବା ସ୍ୱାର୍ଥ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି, କିଛି ଦେଶ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିନା ମଧ୍ୟ ନିଜର ଦୋସ୍ତି ବା ନିଜର ଫ୍ରେଣ୍ଡସିପ୍କୁ ନିଭାଇଛନ୍ତି। ଯେମିତିକି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ରୁଷିଆ, ଯେତେବେଳେ କି ସମସ୍ତ ମୁସଲମାନ ରାଷ୍ଟ୍ର ପାକିସ୍ତାନକୁ ସପୋର୍ଟ କରୁଥିଲେ, ଚୀନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରୁଥିଲା, ଆଉ ସମୁଦ୍ରରେ ଆମେରିକା ଆଉ ବ୍ରିଟେନର ନୌସେନା ଭାରତକୁ ଘେରି ରଖିଥିଲା, ସେତେବେଳେ ରୁଷର ଆଉ ସାହାଯ୍ୟ ଦ୍ୱାରା ହିଁ ଏତେ ବଡ଼ ସଙ୍କଟରୁ ବଞ୍ଚିଥିଲୁ। ଏହା ଗୋଟେ ମିସାଲ ଦିଆଯାଏ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସରେ ଯେ ରୁଷ ଭାରତକୁ ଏତେ ବଡ଼ ବିପଦରୁ ବଞ୍ଚାଇଥିଲା। କିନ୍ତୁ ଏବେ ଲାଟେଷ୍ଟ ସିଚୁଏସନ୍ ଦେଖିଲେ ଆପଣ ଦେଖି ଜାଣିପାରିଥିବେ ଯେ ଗତ ଏକ ମାସ ତଳେ ଯେଉଁ ଯୁଦ୍ଧ ଚାଲି ରହିଥିଲା ଆର୍ମେନିଆ ଆଉ ଆଜରବାଇଜାନ ମଧ୍ୟରେ, ରୁଷ ବର୍ତ୍ତମାନ ଆର୍ଥିକ ରୂପେ ଏତେ ସ୍ୱଚ୍ଛଳ ନୁହେଁ ଯେ ସିଏ ଅନ୍ୟ ଦେଶକୁ ନିଜର ସେନା ପଠାଇ ପାରିବ, ସେ ହତିଆର ନିଜର ଅସ୍ତ୍ରଶସ୍ତ୍ର ବିକି ହିଁ ପାରିବ। ଏହି ପ୍ରକାର ପରିସ୍ଥିତି ଏବେ ରୁଷର ହୋଇସାରିଛି। କିନ୍ତୁ ଆଜିର ପରିସ୍ଥିତିରେ ଗୋଟେ ଜିନିଷ ଦେଖାଯାଉଛି ଯେ ଯେମିତିକି ବି ବୈଷୟିକ ପରିସ୍ଥିତି ଥାଉ, ଗୋଟିଏ ଦେଶ ସେ ବର୍ତ୍ତମାନ ଭାରତକୁ ଯେକୌଣସି ପରିସ୍ଥିତିରେ ସାହାଯ୍ୟ କରୁଛି, ସେ ଦେଶ ହେଉଛି ଫ୍ରାନ୍ସ। ଦୁଇ ଜଣଙ୍କ ମଧ୍ୟରେ ଏତେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯାଇଛି ଯେ ଫ୍ରାନ୍ସ ଯେଉଁ Mirage fighter jet, air defence system ଆଉ ଅଗଷ୍ଟା କ୍ଲାସ୍ ସବମେରିନ୍ ଯାହା ପାକିସ୍ତାନକୁ ଦେଇଥିଲା, ସେ ସବୁର ଅପଗ୍ରେଡ୍ କରିବାକୁ ଫ୍ରାନ୍ସ ବିଲକୁଲ ମନା କରିଦେଇଛି, ଯାହାକି ପାକିସ୍ତାନ ପାଇଁ ଗୋଟେ ବହୁତ ବଡ଼ ଝଟକା ଅଟେ। ଏଥିରେ କିଛି ଲୋକ କହିପାରିବେ ଯେ ଭାରତ ଫ୍ରାନ୍ସର ତ ପୂର୍ବରୁ ବି ଭଲ ସମ୍ପର୍କ ରହି ଆସିଛି, କାହିଁକିନା ଯେତେବେଳେ ଭାରତ ପରମାଣୁ ପରୀକ୍ଷଣ କରିଥିଲା ତ ଭାରତକୁ ସପୋର୍ଟ କରିଥିଲା। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ସେ ଟାଇମ୍ରେ ପାକିସ୍ତାନକୁ ମଧ୍ୟ ଫ୍ରାନ୍ସ ନିଜର ହତିଆରମାନ ସବୁ ବିକୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ସାରିଛି। ଏବେ ତ ନୂଆ ହତିଆର ବିକିବା ତ ଦୂରର କଥା, ପାକିସ୍ତାନକୁ ଯେଉଁ ପୁରୁଣା ହତିଆରମାନ ଅଛି, ଫ୍ରାନ୍ସର ଅରିଜିନର ଯେଉଁ ପୁରୁଣା ହତିଆରମାନ ଅଛି, ସେସବୁକୁ ଅପଗ୍ରେଡ୍ କରିବାକୁ ମଧ୍ୟ ଫ୍ରାନ୍ସ ମନା କରିସାରିଛି। ଫ୍ରାନ୍ସ ଆଉ ଭାରତ ମଧ୍ୟରେ ଏହି ଯେଉଁ ଦୃଢ଼ ସମ୍ପର୍କ ପାଇଁ ବେସିକାଲି ଦୁଇଟି ମେନ୍ କାରଣ ଅଛି। ଗୋଟିଏ ହେଉଛି ଫ୍ରାନ୍ସ ନିଜ ଦେଶରେ ଧାର୍ମିକ କଠୋରପନ୍ଥୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବାକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଅନକଣ୍ଡିସନାଲ୍ ସପୋର୍ଟ, ଏଇଟା ହେଉଛି ପ୍ରଥମ କାରଣ। ଏବଂ ଦୁଇ ନମ୍ବର ପଏଣ୍ଟ ହେଉଛି ପାକିସ୍ତାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ନିଜର ପାର୍ଲାମେଣ୍ଟରେ ଫ୍ରାନ୍ସ ବିରୁଦ୍ଧରେ ପ୍ରସ୍ତାବ ଆଣିବା ଏବଂ ନିଜର ସେଠାରେ ନଥିବା ରାଷ୍ଟ୍ରଦୂତକୁ ସେଠାରୁ ଡାକି ଆଣିବା। ଆପଣମାନେ ଜାଣିଥିବେ ଯେ ଭାରତ ପରି ଫ୍ରାନ୍ସ କତରକୁ ମଧ୍ୟ ନିଜର 36 ରାଫେଲ ଫାଇଟର ବିକିଛି। କତର ଯାହାକି ମୁସଲିମ କଣ୍ଟ୍ରି, ତାହାର ପାକିସ୍ତାନ ସହ ଭଲ ସମ୍ପର୍କ ରହିଆସିଛି। କତର ଆଉ ପାକିସ୍ତାନର ପାଇଲଟ୍ସ ମାନେ ଏକା ସାଥିରେ ଟ୍ରେନିଂ ପ୍ରୋଗ୍ରାମ ମାନେ ସବୁ କଣ୍ଡକ୍ଟ କରନ୍ତି। ଏଥିପାଇଁ ଭାରତ ବାରମ୍ବାର ଫ୍ରାନ୍ସ ସହ ଏହି କଥାଟି ବାରମ୍ବାର ଉଠାଇ ଆସୁଥିଲା। ପ୍ରଥମେ ଏହା ବି ଖବର ଆସିଥିଲା ଯେ ପାକିସ୍ତାନ ଅରିଜିନର ପାଇଲଟ ମାନେ କତରରେ ରହିଥିବା ରାଫେଲ ଫାଇଟରରେ ଟ୍ରେନିଂ ପ୍ରୋଗ୍ରାମ ମାନେ ପୁରା କରିସାରିଛନ୍ତି। ତାହା ଗୋଟେ ବିଗ୍, ବହୁତ ବଡ଼ ଇସ୍ୟୁ ଥିଲା ଭାରତୀୟ ସରକାର ପାଇଁ। କିନ୍ତୁ ଫ୍ରାନ୍ସ ଏହାକୁ ସଦାବେଳେ ମନା କରି ଆସୁଥିଲା। ଭାରତ ଏହି କଥାକୁ ସବୁବେଳେ ବାରମ୍ବାର ଫ୍ରାନ୍ସ ଆଗରେ ଉଠାଇ ଆସୁଥିଲା କି ଭାରତୀୟ ଏୟାରଫୋର୍ସର ଆଜିର ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ହେଉଛି ରାଫେଲ ଫାଇଟର। ଭାରତ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ କୂଟନୈତିକ ଗ୍ରାଉଣ୍ଡରେ ବହୁତ ଆକ୍ଟିଭ ହୋଇସାରିଛି, ଯାହାଫଳରେ କି ଫ୍ରାନ୍ସ କତରକୁ କଡ଼ା ଶବ୍ଦରେ କହିସାରିଛି କି ପାକିସ୍ତାନୀ କିମ୍ବା ପାକିସ୍ତାନ ଯେକୌଣସି ଟେକ୍ନିସିଆନ୍ ହଉ, ପାଇଲଟ୍ ହଉ, କତରରେ ଥିବା ତାଙ୍କର ରାଫେଲ ଫାଇଟରଠୁ ଦୂରରେ ରଖାଯାଉ ଏବଂ ସେମାନଙ୍କୁ ରାଫେଲ ଫାଇଟର ଉପରେ କାମ କରିବାକୁ ନ ଦିଆଯାଉ। ଫ୍ରାନ୍ସ କତରକୁ ଶକ୍ତ ସନ୍ଦେଶରେ କହିଛି ଯେ ଏକ୍ସପୋର୍ଟ କଣ୍ଟ୍ରୋଲ ରିଜିମ୍ ଅନ୍ତରରେ ସବୁ କାମ ହଉ କି ପାକିସ୍ତାନୀ ଟେକ୍ନିସିଆନ୍ ତଥା engineers Rafale jet fighter secrets ମାନେ ସବୁ ଇସଲାମାବାଦ ନ ପଠାନ୍ତୁ। ବର୍ତ୍ତମାନ ଫ୍ରାନ୍ସ କତରକୁ ଆଧିକାରିକ ଭାବରେ ଏହି କଥା କହିସାରିଛି ଯେ ତାର ରାଫେଲ ପ୍ରୋଗ୍ରାମରେ, ତାର ରାଫେଲ ଫାଇଟରରେ ପାକିସ୍ତାନୀ ଛେଡ଼ଛାଡ଼ଠୁ ସେ ଦୂରରେ ରହୁ। ବର୍ତ୍ତମାନ ପରିସ୍ଥିତିରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ରିଲେସନ୍ ବହୁତ ଭଲ ହୋଇସାରିଛି। ପ୍ରଥମେ କେବେ କେବେ ଫ୍ରାନ୍ସ ଭାରତକୁ ଧାର୍ମିକ କଠୋରପନ୍ଥୀ ଉପରେ ଟିକେ କେବେ କେବେ ଭାଷଣ ଶୁଣାଇ ଯାଉଥିଲା, କିନ୍ତୁ ଏବେ ଏହା ଆଉ ହେବ ନାହିଁ, କାହିଁକିନା ଫ୍ରାନ୍ସରେ ବର୍ତ୍ତମାନ ତାହା ହୋଇସାରିଛି। ଧାର୍ମିକ କଠୋରପନ୍ଥୀ ପାଇଁ ଫ୍ରାନ୍ସରେ ମଧ୍ୟ ଏବେ ନିଆଁ ଲାଗିସାରିଛି। ତେଣୁକରି ଭାରତର ଷ୍ଟାଣ୍ଡକୁ ବର୍ତ୍ତମାନ ବୁଝିପାରୁଛି, କାହିଁକିନା ଭାରତ ଏହିପରି ପରିସ୍ଥିତି ସେ ବହୁତ ବର୍ଷ ହେଲା ଧରି ଭୋଗି ଆସୁଛି। ଆଗକୁ ଦେଖାଯାଉ ଆଉ ସମ୍ପର୍କ ଭାରତ ଫ୍ରାନ୍ସ ମଧ୍ୟରେ କିପରି ଆସିବ। ତ ଆପଣଙ୍କର ମତରେ ଭାରତ ଓ ଫ୍ରାନ୍ସର ସମ୍ପର୍କ କିପରି ହେବ ଭବିଷ୍ୟତରେ, ତାହା ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହିଲି। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।